କରୋନା କାଳରେ ନକଲି ଔଷଧ କାରବାରକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା ଜୋର ଧରିଛି। କଟକରୁ ନକଲି ଫେବିପିରାବିର ଔଷଧ ରାଜ୍ୟର ବିଭିନ୍ନ ସ୍ଥାନକୁ ଚାଲାଣ କରାଯାଇଥିବା ସୂଚନା ମିଳିବା ପରେ ଡ୍ରଗ୍ସ ବିଭାଗ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଛି। ବଲାଙ୍ଗୀର ସହର ସୁଦପଡ଼ା ମୋଦି ଫାର୍ମାସ୍ୟୁଟିକାଲ ଉପରେ ବଲାଙ୍ଗୀର ଡ୍ରଗ୍ସ ଇନ୍ସପେକ୍ଟର ଶନିବାର ଅପରାହ୍ନରେ ଚଢ଼ାଉ କରିଥିଲେ। ମୋଦି ଫାର୍ମାସ୍ୟୁଟିକାଲର କଟକ ଲିଙ୍କ ଜଣାପଡ଼ିବା ପରେ ଡ୍ରଗ୍ସ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ ଖୋଳତାଡ଼ କରାଯାଇଛି। ଚଢ଼ାଉରେ ନକଲି ଔଷଧ ମିଳିଛି ନା ନାହିଁ ସେ ସମ୍ପର୍କରେ ଜିଲ୍ଲା ଡ୍ରଗ୍ସ ବିଭାଗ ପକ୍ଷରୁ କୌଣସି ସୂଚନା ମିଳିପାରି ନାହିଁ। ତେବେ ଡ୍ରଗ୍ସ ଇନ୍ସପେକ୍ଟରଙ୍କ ଚଢ଼ାଉକୁ ମୋଦି ଫାର୍ମାସ୍ୟୁଟିକାଲ ପକ୍ଷରୁ ସ୍ୱୀକାର କରାଯାଇଥିଲେ ବି ତାଙ୍କ ଦୋକାନରେ କୌଣସି ନକଲି ଔଷଧ ବିକ୍ରି କରାଯାଉ ନଥିବା ନେଇ ସଫେଇ ଦେଇଛନ୍ତି ମୋଦି ଫାର୍ମାସ୍ୟୁଟିକାଲର ମାଲିକ ଅନିଲ ମୋଦି। ଅନିଲ ମୋଦି ସାର୍, ମୁଁ ପାର୍ଟନର ଅଛି ମୋଦି ଫାର୍ମାସ୍ୟୁଟିକାଲ ବଲାଙ୍ଗୀର ସାର୍। ଡ୍ରଗ୍ସ ଡିପାର୍ଟମେଣ୍ଟ ସାର୍ ବଲାଙ୍ଗୀର ଖାଲି ଡ୍ରଗ୍ସ ଇନ୍ସପେକ୍ଟର ଆସିଥିଲେ, ଏକଲା ହେଇଥିଲେ ଆଉ ଦିନର ପାଖାପାଖି 12ଟାରେ ଆସିଥିଲେ, ଘଣ୍ଟେ ଦେଢ଼ ଘଣ୍ଟା ଯାଏ ରହିଲେ ଆଉ କୌଣସି ଚଢ଼ାଉ ନାହିଁ ସାର୍। ସେ ଆସିଥିଲେ ଆଙ୍କୁ ସେ କମ୍ପାନୀର ପର୍ଚେସିଂ ବିଲ୍ ଦେଖିଲେ ଆଉ ଦୋକାନ ବୁଲିକରି ଦେଖିଲେ କୌଣସି ମେଡ଼ିସିନ୍ ସେ ଆମର ନେଇନା, ଆମେ ପର୍ଚେସିଂ କେମିତି କରିବୁ ବୋଲେ ବାହାରିବ କେମିତି ସାର୍। ଆଉ ଆମେ ହେଲୁ ସେ କମ୍ପାନୀର ଡିଷ୍ଟ୍ରିବ୍ୟୁଟର ସାର୍, ଆମେ ମାଲ ଆଣୁ ଆଉ ବିକୁ ସାର୍। ସେଟା ଆମେ ତ ନକଲି କୌଣସି ଔଷଧ କହିପାରିବା ଯେହେତୁ ସାର୍, ଲାବୋରେଟୋରୀରେ ଟେଷ୍ଟ ହେଲା ପରେ ଲାବୋରେଟୋରୀ ରିପୋର୍ଟରେ ଏକା କୌଣସି ମେଡ଼ିସିନ୍କେ କୁହାଯାଇପାରିବ। ସେ ଯେଉଁ ଫେବିପିରାବିରଟା ଯେଉଁ କୋଭିଡ଼ ପାଇଁ ୟୁଜ୍ ହେଉଛି ସାର୍, ଆଉ ସେ ଜାଣିନୁ ଆସୁଛି, ସେ ବି କାଲି ଷ୍ଟେଟମେଣ୍ଟ ଦେଇଛନ୍ତି କି ଫେବିପିରାବିରଟା ସେ ଓଡ଼ିଶା ମାର୍କେଟରେ ବିକ୍ରି କରିନାହାନ୍ତି ବୋଲିକି, ସେ ଓଡ଼ିଶା ବାହାରେ ବିକ୍ରି କରିନି। ଆଉ ଆମ ବଲାଙ୍ଗୀରକେ ତ ଆଟଲିଷ୍ଟ ମୁଁ ମୋ କଥା କହୁଛି, ମୋର ନିକେ ତ ଆସିନି ସେ କମ୍ପାନୀ ଆମର ଲାଗି ଟିକରଣ ହେବା ସାର୍, କି କୌଣସି ନକଲି ଔଷଧ ନାହିଁ ସାର୍, କି ବିକ୍ରି ହେଉନି କି ଆମେ ସେଟାକୁ ପ୍ରଶ୍ନ ବି କେବେ ଦେଉନୁ। ଓ ଆମେ ପୁରା ଟୋଟାଲି ଜିନିଷ ବିଲ୍ରେ ଆଣୁଛୁ ସାର୍, ଆଉ ବିଲ୍ରେ ସେଲ୍ କରୁଛୁ। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।